ଓଡ଼ିଶା ପଶ୍ଚିମବଙ୍ଗ ଗସ୍ତରେ ଯିବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ବେଙ୍ଗାଲୁରୁରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନଡ୍ଡା 9 ଡିସେମ୍ବର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏ ସମୟରେ ସେ ନିର୍ବାଚନ ପରିଚାଳନା ପାଇଁ ଭର୍ଚୁଆଲ ଭାବେ ରାଜ୍ୟର 9ଟି ଜିଲ୍ଲାରେ ପାର୍ଟି ଅଫିସର ଶୁଭାରମ୍ଭ କରିବେ। ଏହା ବ୍ୟତୀତ ସେ ରାମକୃଷ୍ଣ ମିଶନକୁ ଯାଇ ପୂଜା ମଧ୍ୟ କରିବେ। ତେବେ କାର୍ଯ୍ୟସୂଚୀ ଅନୁଯାୟୀ ନଡ୍ଡା ରାଜ୍ୟ ବିଜେପିର ନିର୍ବାଚନ କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ କରିବେ। ଏହା ବ୍ୟତୀତ ସେ ଭବନପୁର ବିଧାନସଭାରେ ଜନସମ୍ପର୍କ କରିବା ସହ କାଳିଘାଟ ମନ୍ଦିରରେ ପୂଜା କରିବେ।